ମୁଁ ଭାବୁଥିଲି ପରାଜିତ ଶତ୍ରୁକୁ ଅଭିନନ୍ଦିତ କରି ତା ବେକରେ ଫୁଲମାଳ ପକାଇବା ଏବଂ ସ୍ୱୟଂବର ସଭାରେ ବିଫଳ ମନୋରଥ ହୋଇ ଫେରିବା କୌରବମାନଙ୍କୁ ନିମନ୍ତ୍ରିତ କରି ମୋର ରୂପଗୁଣ ଗୃହିଣୀପଣି ଆଉ ସୁଖୀ ପରିବାରର ଚିତ୍ର ପ୍ରଦର୍ଶନ କରିବା ଏକ ପ୍ରକାର ଅପମାନଜନକ କଥା। ସହଜେ ତ କୌରବମାନେ ଚିରଦିନ ଅସହିଷ୍ଣୁ ଏବଂ ଈର୍ଷାକାତର। ତାଙ୍କୁ ପୁଣି ଥରେ ଜଳାଇବା ହୁଏତ ଉଚିତ ହେବ ନାହିଁ। କେଜାଣି କାହିଁକି ମୋର ସୁଖ ଏବଂ ସୌଭାଗ୍ୟ ମୋତେ ଅକସ୍ମାତ୍ ଡରାଉଥିଲା। ମୋ ମନରେ ନାନା ଅଶୁଭ ଆଶଙ୍କାର ଛାଇ ପଡ଼ୁଥିଲା। ଶରୀର କ୍ଳାନ୍ତ, ମନ ଶଙ୍କାକୁଳ। ଏଥର ମୋର ବିଶ୍ରାମ ଆବଶ୍ୟକ। ଶୟନ କକ୍ଷ ଆଡ଼େ ଯାଉଛି, ଦେଖିଲି ମା ଠିଆ ହୋଇଛନ୍ତି ପାକଶାଳା ଦ୍ୱାର ମୁହଁରେ। ମୁଁ ସେହି ଦିଗରେ ଆଗେଇଲି। ମା'ଙ୍କୁ ଖାଇବାର ବାଢ଼ି ଦେଇଥିଲି ମୁଁ ନିଜେ। ମା କହିଲେ, ପଛରେ ଆଉ କିଛି ଆବଶ୍ୟକ ହେବ ନାହିଁ। ମୋତେ ବିଶ୍ରାମ କରିବା ପାଇଁ ମା ବାଧ୍ୟ କରି ପଠାଇଦେଲେ। କିନ୍ତୁ ମା ଏତେ ଶୀଘ୍ର ଖାଇବା ଶେଷ କରିଦେଲେ କିପରି? ଦେଖିଲି ମା'ଙ୍କର ଖାଇବା ସେମିତି ବଢ଼ା ହୋଇଛି। ମା ବିଷର୍ଣ୍ଣ ବଦନରେ ଅନ୍ୟମନସ୍କା ହୋଇ ଠିଆ ହୋଇଛନ୍ତି। ପଚାରିଲି, ମା, ଆପଣ କ'ଣ ଅସୁସ୍ଥ? ଖାଇଲେ ନାହିଁ ଯେ? ମା ମ୍ଳାନ ହସି କହିଲେ, ତୁ ମଧ୍ୟ ଖାଇନୁ, କେମିତି ଖାଇଦେବି? ମୁଁ ବ୍ୟସ୍ତ ହୋଇପଡ଼ି କହିଲି, ମୁଁ କିଛି ସମୟ ବିଶ୍ରାମ ନେବା ପରେ ଖାଇଥାନ୍ତି। ଘରର ପୂଝାରୀ, ପରିଚାରକ, ପରିଚାରିକା, ଏପରିକି ପୋଷା ଜୀବଜନ୍ତୁ ଖାଇସାରିବା ପରେ ମୁଁ ପ୍ରତିଦିନ ଖାଇଥାଏ। ଆପଣ ତ ସେ କଥା ଜାଣନ୍ତି। କିନ୍ତୁ ଆଜି ତୁ ଏତେ ପରିଶ୍ରମ କରିଛୁ, ଅସୁସ୍ଥ ବୋଧ କରୁଛୁ, ତେଣୁ ଆଜି ତୋର ଆଗ ଖାଇବାର କଥା। ଶରୀର ରକ୍ଷା ପ୍ରତ୍ୟେକଙ୍କର ଧର୍ମ। ମୁଁ ଆହୁରି ବ୍ୟସ୍ତ ହୋଇ ପଡ଼ି କହିଲି, ମୋ ପାଇଁ ଯଦି ଆପଣ ଆଜି ଉପବାସ ରହିବେ ତେବେ ଚାଲନ୍ତୁ, ମୁଁ ମଧ୍ୟ ଆପଣଙ୍କ ସଙ୍ଗେ ଖାଇଦେବି। ଏ ଭିତରେ ଘରର ସମସ୍ତେ ହୁଏତ ଖାଇସାରିବେଣି। ମୁଁ ଦୁହିଁଙ୍କ ପାଇଁ ବଢ଼ାବଢ଼ି କରିବା ପାଇଁ ବାହାରିଲି। ମା ଅନୁଚ୍ଚ କଣ୍ଠରେ କହିଲେ, ଅତିଥିଙ୍କୁ ଅଭୁକ୍ତ ରଖି କୌଣସି ଗୃହକର୍ତ୍ରୀ ଜଳସ୍ପର୍ଶ କରିବା ଉଚିତ ନୁହେଁ। ମୁଁ ବିସ୍ମୟ ସହକାରେ ମା'ଙ୍କୁ ପଚାରିଲି, କେଉଁ ଅତିଥି ଅଭୁକ୍ତ ଅଛନ୍ତି ମା? ମୁଁ ତ ନିଜେ ସମସ୍ତଙ୍କୁ ଚର୍ଚ୍ଚା କରିଛି। ମା ଗମ୍ଭୀର କଣ୍ଠରେ କହିଲେ, ଅଙ୍ଗ ଦେଶର ରାଜା ବୀର କର୍ଣ୍ଣ ଅତିଥି ଭବନରେ ଅଭୁକ୍ତ ଅଛନ୍ତି। ଆଜି ସେଠାକୁ ନିମନ୍ତ୍ରିତ ହୋଇଥିବାରୁ ଅତିଥି ଭବନରେ ତାଙ୍କର ରାତ୍ରି ଭୋଜନର କୌଣସି ବ୍ୟବସ୍ଥା କରାଯାଇ ନଥିଲା। ସେ ନିମନ୍ତ୍ରଣ ରକ୍ଷା କଲେ ନାହିଁ ବୋଲି ଆମେ କ'ଣ ଖାଇ ପିଇ ଶୋଇପଡ଼ିବା? ମା'ଙ୍କ କଥାରେ ମୁଁ ମନେ ମନେ କ୍ଷୁର୍ଣ୍ଣ ହେଲି। କର୍ଣ୍ଣଙ୍କ ପାଇଁ ମା ଉପବାସ ରହିବେ, ଏକଥା ମୋତେ ସୁଖ ଲାଗିଲା ନାହିଁ। ମୁଁ ପଚାରିଲି, ତେବେ କ'ଣ କରିବାକୁ ହେବ? ମା ସ୍ଥିର କଣ୍ଠରେ କହିଲେ, କର୍ଣ୍ଣ ପାଇଁ ଖାଦ୍ୟ ନେଇ ଅତିଥି ଭବନକୁ ଯିବାକୁ ହେବ। ଆପଣ ଯିବେ? ମୁଁ ସରଳ ହୃଦୟରେ ପ୍ରଶ୍ନ କଲି। ମା ଯେମିତି ସ୍ଥିର କଣ୍ଠରେ କହିଲେ, ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥର ରାଜା ହେବା ପରେ ତୁ ହେଉଛୁ ଗୃହକର୍ତ୍ରୀ। ତେଣୁ କର୍ଣ୍ଣ ତୋର ଅତିଥି, ମୋର ନୁହେଁ। ଅତିଥିଙ୍କୁ ଚର୍ଚ୍ଚା କରିବା ତୋର ଧର୍ମ। ଅତିଥି ଭବନକୁ ମୁଁ ଯିବି? ମୁଁ ବିସ୍ମୟରେ ପ୍ରଶ୍ନ କଲି। ମା ଗମ୍ଭୀର କଣ୍ଠରେ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କର୍ଣ୍ଣ ତ କେବଳ ତୋର ଅତିଥି ନୁହେଁ, ସେ ତୋର ଦେଢ଼ଶୁର, ଗୁରୁଜନ। ତୋ ସଙ୍ଗେ ମାୟା ଏବଂ ନିତମ୍ବିନୀ ମଧ୍ୟ ଯିବେ। ତା ଛଡ଼ା କର୍ଣ୍ଣ ତ ରାଜପ୍ରସାଦର ଘରୋଇ ଅତିଥି ଭବନରେ ରହୁଛି। ବିରକ୍ତି ଗୋପନ କରି ମୁଁ କହିଲି, ଆପଣ ଯେମିତି ଚାହିଁବେ ମୁଁ କରିବି, ମୋର କିଛି ଆପତ୍ତି ନାହିଁ। ମା ଆଗ୍ରହରେ ସବୁ ଜିନିଷ ବାଢ଼ି ଦେଲେ। ଜଣେ ଲୋକ ଯେତିକି ଖାଇ ବୁଝାଇବା ପାଇଁ କହିଲେ, ଅତିଥି ଭଗବାନ। ଅତିଥି ସନ୍ତୁଷ୍ଟ ହେଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତୁ ନିଜେ ନ ଗଲେ କର୍ଣ୍ଣ ମଧ୍ୟ ପାଣି ଗ୍ରହଣ କରିବ ନାହିଁ। ତୁ ହେଉଛୁ ପ୍ରକୃତରେ ଗୃହକର୍ତ୍ରୀ। କର୍ଣ୍ଣକୁ ମୁଁ ଜାଣେ।